नमस्कार शुभेच्छा और अभिनंदन सहित उपस्थापिका लोरिया वर्तमान समय हेछि हम आगामी प्रतिजुई को आम मंच को निमंत्रण देबा से होचंती प्रतीक्षा पारदर्शिता स्वाई आ से आसी कटक रु गुहारी सोनो भगवान बधिर हेलकिन सुन गुहारी बधिर हेल किन सुन सिद्धार्थ टीवी तरफ आयोजित होता न्यारा रियलिटी शो मु भी नमिता अग्रवाल हेबीर स्टूडियो राउंड को पहुँचिक आज निजी बहुत ही खुशी मन करुच्ची जर्नी टी बिल्कुल भी सहज नाला बहुत ही कष्ट एवं परिश्रम फल आज स्टूडियो राउंड को पहुँची पार्टी एवं पाठपढ़ा सहित गीत को भलसे बालान्स कर निजको प्रिपेयर करी एवं आगो को भी भावुचे निजको बहुत ही भलसे प्रिपेयर करी गुहारी सुन भगवान बधिर हेल किन सुन प्रतीक्षार मा नमिता मैम और सीताराम सार को मोर प्रणाम से यही रियलिटी शो पाई से माने झील मान को बहुत स्कोप दे बहुत खुशी ता बापा आगुरी बहुत स्वप्न थिला तो बेले से बहुत श्लोक प्रार्थना बोलूला ता बापा बहुत आशा थिला जे बड़ हेले स्कूल रे दिने प्रार्थना बोलिबो किंतु ता बापा आ नाहंती ए रियलिटी शो पांगे मो झिया स्टूडियो राउंड रे जाइथिबार मते बहुत खुशी लागुचे भाई बहुत खुशी लगुच से टॉप 24 आसी पहुँच जाइए और केवल केवल धन्यवाद जनईबी नमिता मैम एंड सीताराम अग्रवाल सर को मुझे चाहूँगी से आपन स्वप्न सब पूरा करूँ केवल टॉप 24 नुहे टॉप 5 रे जाए से पहुँचू शो माध्यम आमको सीताराम सर एंड नमिता मैम थ्रू रे आमे जो ये शो रे बोलूचु गीत बोलूचु आमको भजन माध्यम निजक रिप्रेजेंट करने मौका मिली एवं एटा आधुनिक जुगर गोटे यूनिक प्लाटफर्म रोचे छुआ मानी तो आशा करूँ ये प्लाटफर्मटा एमती ही आगक कंटिन्यू रहू एवं मोर जर्नीटी एमती ही आगक चली था थैंक यू सिद्धार्थ टीवी
ଭଜି ଭଜି ଦିନ ସରି ଯାଉ ମହାବାହୁ ଭଜି ଭଜି ଦିନ ସରି ଯାଉ ଚୁଲି ଚଳାଇ ଖାଇ ଯାଉ ଲୁହ ମୋର ନାଇ ହୋଇ ବହୁ ଷ୍ଟେଜ ଉପରେ ସମସ୍ତେ କଥା କହୁଛନ୍ତି, ନୂଆ ବୋହୂ ଆଇଲେନି, ପାଟିରୁ ବଚନ ବାହାରେନି, ଏତେ ଧୀରେ ଧୀରେ କହୁଛ, ବଟ୍ ଗୀତ ଗାଇଲା ବେଳେ ତ ଅଲଗା ମାନେ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୋ କାନ ତ ସାଧାରଣ କାନ, ଯାହାଙ୍କ କାନରେ ସୁର ଲୟତଳର ପ୍ରକୃତ ନଲେଜ୍ ଅଛି ତାଙ୍କ ପାଖକୁ ଯିବା। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେମିତି ଲାଗିଲା ପ୍ରତୀକ୍ଷାର ପରଫର୍ମାନ୍ସ? ପ୍ରତୀକ୍ଷା ଆଜି ଭଲ ଗାଇଲା, ଥ୍ୟାଙ୍କ ୟୁ ସାର୍। ଅତି ଲାଳିତ୍ୟପୂର୍ଣ୍ଣ ଭଏସ୍, ତାର ମାନେ ଅତି ସରୁ ଯେଉଁଟା କହନ୍ତି ତ ଭଗବାନ ଦେଇଛନ୍ତି। ପ୍ରିଭିୟସ୍ ରାଉଣ୍ଡ ଅପେକ୍ଷା ଆଜି ମୋତେ ଭଲ ଲାଗିଲା। ଆଜି ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଛି? ନା, ପ୍ରତୀକ୍ଷା କେତେବେଳେ ଆସିବ ମୁଁ ପ୍ରତୀକ୍ଷା କରି ବସିଥାଏ। ମୋତେ ପ୍ରିଭିୟସ୍ ରାଉଣ୍ଡରୁ ବି ତା ଗୀତ ମୋତେ ଭଲ ଲାଗୁଛି। ଆଜ୍ଞା, କେବଳ ଭାବ ମା ଆଉ ଟିକେ ଦରକାର, ଆଉ ଟିକେ ଭାବ। ମୋତେ ଲାଗୁଛି ସେ ୱାର୍କଆଉଟ୍ ନିହାତି କରୁଛି। ଅଲ୍ ଦ ଭେରି ବେଷ୍ଟ, ଥ୍ୟାଙ୍କ ୟୁ। ବହୁତ ବହୁତ ଧନ୍ୟବାଦ। ଶିକୁନି ଭାଇନା, ଆପଣଙ୍କୁ କେମିତି ଲାଗିଛି? ପ୍ରତୀକ୍ଷାର ମୋର ପ୍ରତୀକ୍ଷା ନଥିଲା ଆଜ୍ଞା ଗୀତ ପରି, କିନ୍ତୁ ପ୍ରତୀକ୍ଷା ଥିଲା ପରିବର୍ତ୍ତନର, ଇମ୍ପ୍ରୁଭମେଣ୍ଟର। ପରିବର୍ତ୍ତନ ହେଇଛି ହେଇଛି, ଖାଲି ଗୋଟେ ମୋର ସେଇ ଗୋଟିଏ କଥା ସବୁବେଳେ, ଫାର୍ଷ୍ଟ ଦି ଲାଇନ୍ଟା କ'ଣ ଥିଲା ଖାଲି ଏମିତି ଗାଇଲ, ଚୁଲି ଚଳାଇ ଖାଇ ଯାଉ ଲୁହ ମୋର ନାଇ ହୋଇ ବହୁ। ଓକେ, କିନ୍ତୁ ଯେତେବେଳେ ଆମେ ଅର୍କେଷ୍ଟ୍ରା ସାଙ୍ଗରେ ଗାଇଲା ବେଳକୁ ନଈ ହେଇ ବହୁଟା, ନଈ ହେଇ ବହୁ ନା ବହୁ ନା ବହୁ ବହୁ, ତ ସେଇଟା ସେଠି ସେଇଟା ସେ ଶୁଭୁନି, ସେଇଟା ବହୁ ବେଳେ ଶୁଭୁଛି। ଯେତେବେଳେ ତ ଆମେ ଶୁଣୁଥିବ ଗୀତଟା ଶୁଣିବ ପରେ ବି ଶୁଣିବ, ସେଇଟା ବହୁ ବେଳେ ଶୁଭୁଛି। ତ ବେଳେବେଳେ କ'ଣ ହୁଏ ନା, ସେଇ ଯେଉଁ ଗୋଟେ ଗୋଟେ ଅକ୍ଷର ହୁଏ ତ ତମକୁ କିଛି ଲାଗୁନି, ଶୁଣିଲା ବେଳକୁ ପୁରା ତା ଅର୍ଥ ଅଲଗା ହେଇଯାଉଛି ପୁରା। କି କଥା ଲୁହ ତା ନଈ ବହୁ ବହୁ, ସେ ଯଦି ବହୁ ବେଳେ ସାଉଣ୍ଡ କରିବ କେତେ ଶ୍ରୁତିକୁ, ମାନେ କେତେ ହଠାତ୍ ଭାବାର୍ଥ ଚେଞ୍ଜ ହେଇଯିବ ନା। ତ ସବୁ ଜିନିଷ ଭିତରେ ବାରମ୍ବାର ମୁଁ ସେ ଗୋଟେ କଥା କହେ, ଟିକେ ଅକ୍ଷର ଆଉ ଶବ୍ଦକୁ ଟିକେ ଧ୍ୟାନ ଦେଉଥିବ ମା। ଥ୍ୟାଙ୍କ ୟୁ, ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଛି ଜଣାନ୍ତୁ? ପ୍ରତୀକ୍ଷା ବହୁ ଆଉ ବୋହୁ ଭିତରେ ବହୁତ ତଫାତ ଅଛି। ବୋହୁ ହେଲା ନୂଆ ବୋହୁ, ଆଉ ବୋହୁ ହେଲା ବହିଯିବା, ତେଣୁ ତାକୁ ଟିକେ ଜଗିକି ଗାଇବା କଥା। ତାପରେ ପ୍ରଥମେ ଯେତେବେଳେ ବୋହୁ ତମେ କହିଲ, ସେତେବେଳେ ସେଇଟା ଟିକେ ବେସୁରା ହେଲା ଫାଷ୍ଟ, ସେଟା ବି ଜଗିବ। ଏ ଗୀତ ତମର ସୁନ୍ଦର ସ୍ୱର, ସୁନ୍ଦର ପ୍ରୋନାଉନ୍ସିଏସନ୍, ବହୁତ ଭଲ।
ଏଗୁଡ଼ା ଟିକେ ଜଗିବା ଆଉ କ'ଣ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯିଏ ସଙ୍ଗୀତ ନିର୍ଦ୍ଦେଶକ ସେ ନିଜେ ଅଛନ୍ତି, ତାଙ୍କୁ ପଚାରିବା, ସାର୍ ଆପଣଙ୍କ ସ୍ୱର ସଂଯୋଜନାରେ ସେ ଗାଇଛି, କେମିତି ଲାଗିଲା ଆପଣଙ୍କୁ? ଏ ଗୀତ ଯେତେବେଳେ ତିଆରି ହେଲା, ଅଲେ କୁଶଳ ଲେଖିଥିଲେ ଗୀତ, ଚୁଲି ଚାଳ ଉଇ ଖାଇ ଯାଉ, ଏ ଯେଉଁ ଶବ୍ଦ ସିଏ ମୋତେ ଦେଲେ, ଦେଇକରି କହିଲେ ଏଇଟା ସ୍ୱର କର। ମୁଁ ବସିଲି, ବସିକରି କହିଲି କ'ଣ ଭାବୁଛୁ? ମୁଁ କହିଲି ନାଇଁ, ମୁଁ ତିଆରି କରୁଛି। ତମେ ଏ ଗୀତଟାକୁ ଭଲ ଭାବରେ ଶୁଣିଛ? ନମିତା ମ୍ୟାଡ଼ାମଙ୍କ ଗୀତଟା ପୁରା ଭଲ ଭାବରେ ଶୁଣିଛ? ଆଜ୍ଞା ସାର୍। ସେ ଯେଉଁ ଫିଲ୍ ଦେଇକରି ଗାଇଛନ୍ତି, ସେ ଯେଉଁ ଫିଲ୍ଟା, ସେ ଫିଲ୍ଟା ଟିକେ ମୋତେ କମ୍ ଲାଗିଲା। ଓଭରଅଲ୍ ବହୁତ ବଢ଼ିଆ ଗାଇଲ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା ଜଣାନ୍ତୁ। ମୋତେ ଏ ଗୀତଟି ଅଲ୍ ଟୋଟାଲ୍ ଭଲ ଲାଗିଲା। ଆଜ୍ଞା, କିନ୍ତୁ ଆଉ ଟିକେ ଭାବ ଦେଇ ଗାଇଥିଲେ ଭଲ ହେଇଥାନ୍ତା। ଆଉ କଥା ଗୁଡ଼ିକ ସ୍ପଷ୍ଟ ଦରକାର, କେତେ କେତେ ଜାଗାରେ ସେଇ ବହୁ ବହୁ ସେଇଟା ଗୋଟେ ମେନ୍ ସମସ୍ତେ ବି କହିଲେ, ତେଣୁ ତା ପ୍ରତି ଧ୍ୟାନ ଦେବୁ। ଆଜ୍ଞା, ଆଉ ସବୁ ପ୍ରାୟ ଠିକ୍ ଅଛି। ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ ଏଥର କୁହନ୍ତୁ, ଆପଣଙ୍କୁ କେମିତି ଲାଗିଛି ଏ ଗୀତଟା? କଥା ଯେତେବେଳେ ମାନେ ପଡ଼େ, ମୁଁ ସବୁବେଳେ ସେଇ ଯେଉଁ ଗୋଟିଏ ଗୀତ ମୋର ମନେ ପଡ଼େ। ଶାନ୍ତି ବାବାଙ୍କର ଗୋଟେ ଗୀତ ଥିଲା, ଭଜି ଭଜି ତୋ ନାମ ଚକାନୟନ। ଆଜ୍ଞା, ଆକ୍ଚୁଲି ସେଇ ଗୀତଠୁ ହିଁ ଆମେ ଏ ଗୀତ କରିବା ପାଇଁ ଗୋଟେ ମାନେ ପ୍ରେରଣା ପାଇଥିଲୁ। ଏତେ ଭଲ ଲାଗେ ମୋତେ ସେ ଗୀତଟା ଶାନ୍ତି ବାବାଙ୍କର, ଛୋଟବେଳେ ବହୁତ ଗାଇଛି ଆଉ ତାକୁ ଗାଇକି କମ୍ପିଟିସନରେ ବି ଫାଷ୍ଟ ହେଇଛି। ସେ ଗୀତର ଏଇଟା ଗୋଟେ ଛାପ, ଚୁଲି ଚାଳ ଉଇ ଖାଇଯାଉ, ସେ ବହୁତ ଭଲ ଗାଇଲା, ମୁଁ ଶୁଣିଛି, ଭଲ ଲାଗିଲା। କିନ୍ତୁ ମୁଁ ଏତିକି କହିବି, ଶାନ୍ତି ବାବା ସେ ଗୀତ ଟିକେ ଆମକୁ ଶୁଣିବେ ଗୋଟେ ଲାଇନ୍ ଗାଇକି, ଭଜି ଭଜି ତୋ ନାମ। ଭଜି ଭଜି ତୋ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବଂ ନମିତା ମ୍ୟାଡ଼ାମଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମ ମନ କଥା ଆପଣ କହିଥିଲେ। ଶାନ୍ତି ଅପା ଗାଇଲେ ନା ଆପଣ? ନମିତା ସେଟା ଗାଇଥାନ୍ତୁ, ତମେ ଗା, ସେ ଜାଗାରେ ତମେ ଗା, ସେ ତମେ କଣ୍ଟିନ୍ୟୁ କର। ଶୁଣ ଶୁଣ, ଆଚ୍ଛା ହଉ, ସାଙ୍ଗରେ ଗା। ତୁ ତ କେତେ ପ୍ରାଇଜ୍ ପାଇଛୁ ନା, ଆଉ ଟିକେ ଆଗ୍ରହ ଟିକେ, ସେଠି ମୁଁ କହିଲେ ଟିକେ ଆମ କଥା ଶୁଣିବ ନା? ସେ ଦୁଇଟା ଦୁଇ ଜଣ କଣ୍ଠ ବହୁତ ବଢ଼ିଆ ଲାଗିବ। ଭଜି ଭଜି ତୋ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ବହୁତ ବହୁତ ଧନ୍ୟବାଦ। ଏମିତି ମୌକା ବାରମ୍ବାର ମିଳେନି, ସେଥିଲାଗି ସିକୁରି ଭାଇନା ଆପଣଙ୍କୁ ଏଇଠି ଦଣ୍ଡବତ ପ୍ରଣାମ, ଆମକୁ ଏ ସୁଯୋଗ ଦେଇଥିବାରୁ। ଦୁଇ ଜଣ ଲେଜେଣ୍ଡାରୀ ସିଙ୍ଗର୍ସକୁ ଆମେ ଲାଇଭ୍ ଶୁଣିପାରିଲୁ, ବହୁତ ବହୁତ ଧନ୍ୟବାଦ। ଏବେ ଯିବା ତମ ପାଳି, ସ୍କୋର ନେବା। ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ଠାରୁ ଆରମ୍ଭ କରିବି, କେତେ ସ୍କୋର ଦେବେ? 8। ଓକେ ସାର। ଗୀତାପା ଆପଣ କେତେ ସ୍କୋର ଦେବେ? 8। ଥ୍ୟାଙ୍କ ୟୁ ସାର, ବହୁତ ବଢ଼ିଆ। ମନ୍ମଥ ଭାଇନା ଆପଣଙ୍କ ତରଫରୁ ସ୍କୋର କେତେ? 8। ଥ୍ୟାଙ୍କ ୟୁ ସାର। ହ୍ୟାଟ୍ରିକ୍ ହେଇଯାଇଛି, ଏଥର ଖୁସି ହେଇଯା, ରିଲାକ୍ସ କରି ନିଜ ସିଟ୍ରେ ବସ। ଥ୍ୟାଙ୍କ ୟୁ, ଅଲ୍ ଦ ଭେରି ବେଷ୍ଟ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା, ଯିଏ ଆସିବେ ଆଉ ନିଜ ପ୍ରତିଭା ଦେଖାଇବେ। ସେ ହେଉଛନ୍ତି ଲୋପିତା ବେହେରା, ଆଉ ସେ ଆସିଛନ୍ତି ଖୋର୍ଦ୍ଧାରୁ। କୁ ପିଉ ସକର ପଥରକୁ ପାଣି ଆହେ ବାବା ମଣି, ବିଷକୁ ପିଉ ସକର ପଥରକୁ ପାଣି ଆହେ ବାବା ମଣି, ଆହେ ବାବା।
ଗୀତକୁ ପିଉଷ କର ପଥରକୁ ପାଣି ଆହେ ବାବା ମଣି ଆହେ ବାବା ମଣି ଭଲ ଲାଗିଲା କି ତ ମୋ ସାମ୍ନାରେ ଏତେ ଶାନ୍ତ ସରଳ ହେଇ ରହୁଛନ୍ତି ଆପଣମାନେ ବିଶ୍ୱାସ କରିବେ କି ନାହିଁ ବ୍ୟାକ୍ ସ୍କ୍ରିନ୍ ଆପଣ ଦେଖିବେ ଲୋପିତାଙ୍କର ଗୋଟେ ଅଲଗା ରୂପ ଆଚ୍ଛା ହଁ ମାନେ ମୋର ତ ଅବସ୍ଥା ଖରାପ କରିସାରିଲେଣି ମୋ ଚାକିରି ବାକିରି ଖାଇଯିବେ ଆଉ କିଛି ଦିନ ପରେ ମୁଁ ଏଠି ରହିବି ତଣ୍ଟିଆ ଖାଇକି ଯିବି ସିଏ କାରଣ ଲୋପିତା କ'ଣ ମୋ ପଛରେ ମୁଁ ଦେଖୁଛି ଆଙ୍କରିଂ ବି କରିବା ଆରମ୍ଭ କଲେଣି ଗୀତ ବି ଗାଉଛନ୍ତି ଆଙ୍କରିଂ କରୁଛନ୍ତି ମୁଁ କ'ଣ କରିବି ତାହେଲେ ଦୁଇ ତିନିଟା ଭଏସ୍ ବି କଢ଼ା ହେଉଛି ଭେରାଇଟି ଅଫ୍ ଭଏସ୍ ଶୁଣାଉଛନ୍ତି ଆମକୁ ତାହେଲେ ଏଠି ଗୋଟେ ହେଇଯାଉ ଆଜି ଗୋଟେ ଅଡିସନ୍ ଟାଇପ୍ର ହେଇଯାଉ ମୁଁ କରିଲି ସେମିତି ନାଇଁ ତମେ କରିଛ ମୋ ପାଖରେ ମୋର ମୋ ସୁରାକ ଆସିଛି ମୋ ପାଖକୁ ଖବର ଆସୁଛି ପାରା ଅବଶ୍ୟ ଖବର ଦେଇନି ମୁଁ ଶୁଣିଲି ତମେ କାଳେ କରୁଛ ଦୁଇ ତିନିଟା ଆଙ୍କରିଂ କଲଣି ଇମିଟେଟ୍ କରୁଛ ସମସ୍ତଙ୍କୁ କରିବନି ଯଦି ଭଲ କମେଣ୍ଟ ମିଳିଲା ତାହେଲେ କରିବ
ଠିକ ଅଛି ତାହେଲେ କମେଣ୍ଟସ ପାଇଁ ଆଗେ ଯିବା ଆରମ୍ଭ କରିବି ଶିକୁନି ଭାଇନା ଆପଣଙ୍କ ପାଖରୁ ଏ ପୁରା ଲଟ୍ରେ ଆଜ୍ଞା ଆମ ପାଖରେ ଯେତିକି ଅଛନ୍ତି ତା ଭିତରେ ସବୁଠୁ ଲୋପିତାର ଭଏସ୍ଟା ହେଉଛି ଟୋଟାଲି ଏକଦମ ଡିଷ୍ଟିଙ୍କ୍ଟ ଅଲଗା ପୁରା ଲଟ୍ ଭିତରେ ଆଜ୍ଞା ତ ସବୁବେଳେ ଯେତେବେଳେ ସିଏ ଗାଏ ତା ଭଏସ୍ଟା ଟେକ୍ସଚର୍ଟା ଏମିତିଆ ଯେ ୱାର୍ଡ ଫର୍ ସବୁ କ୍ଲିୟର ଆଜ୍ଞା ଆମେ ଯେଉଁଟାକୁ ଆମର ଥାଏ ଟିକେ ଶବ୍ଦ ଉଚ୍ଚାରଣ ତାର ଶବ୍ଦର କିଛି ପ୍ରୋବ୍ଲେମ ନାହିଁ କିଛି ଗାଇକିରେ ବି ତାର ବିଶେଷ କିଛି ପ୍ରୋବ୍ଲେମ ନାହିଁ କିନ୍ତୁ ମୋତେ ଏଇ ଗୀତରେ ଓଭରଅଲ୍ ତାର ଏନର୍ଜି ପାୱାର ମୋତେ କମ୍ ଲାଗିଲା ସେ ଗାଇଛି ତାର କିନ୍ତୁ ମୋତେ ଲାଗୁଛି ଆଉ ବି ବ୍ରାଇଟ୍ ହେଇପାରିଥାନ୍ତା ଗୀତର ବ୍ରାଇଟନେସ୍ଟା ଟିକେ କମ୍ ରହିଗଲା ମୋତେ ବାକି ମୋତେ ଗୋଟେ ଜାଗାରେ କାଇଁ ଏତେ ଲାଗିଲାନି ଯେଉଁ ଓପନିଂ ଲାଇନ୍ଟା କ'ଣ ଥିଲା ମାମା ବିଷକୁ ପିଉଷ କର ପଥରକୁ ପାଣି ସେ ଯେଉଁ ଫାର୍ଷ୍ଟ ଲାଇନ୍ଟା ଆହୁରି ବହୁତ ଆହୁରି ବଢ଼ିଆ ଚାଇଁ ଚାଇଁ ହେଇପାରିଥାନ୍ତା ସେଟା କମ୍ ଯେଉଁ ଡଲ୍ ଲାଗିଲା ମୋତେ ମୁଁ ଜାଣିନି ବେଟର୍ ହେଇପାରିଥାନ୍ତା ଥ୍ୟାଙ୍କ ୟୁ ଗୀତା ବାପା ଆପଣଙ୍କୁ କେମିତି ଲାଗିଲା ଲୋପିତା ଭଏସ୍ ତ ମୁଁ ବହୁତ ଭଲ ପାଏ ଲୋପିତା ଭଏସ୍କୁ ସିଏ ଭାବରେ ନ ଗାଇଲେ ବି ତା ଗୀତ ଗୁଡ଼ାକ ମାନେ ଭାବ ଭାବ ଭଳିଆ ଲାଗେ ମୋତେ କିନ୍ତୁ ଆଜି ଟିକିଏ ରିଦିମ୍ରୁ ଆଉଟସିଂ ହେଲା ସେ ଟିକିଏ ଅନ୍ତରାରେ ଟିକିଏ ଏପଟ ସେପଟ ହେଲା ଏନିୱେ ଏମିତି ଟିକିଏ ଟିକିଏ ହେଇଯାଏ କିନ୍ତୁ ମୋତେ ଟୋଟାଲି ଦେଖିବାକୁ ଗଲେ ମୋତେ ଭଲ ଲାଗିଲା ଅଲ୍ ଦ ଭେରି ବେଷ୍ଟ ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା ଆପଣଙ୍କ ମତାମତ ଜାଣିବାକୁ ଚାହିଁବି ଲୋପିତା ଆଜ୍ ୟୁଜୁଆଲ୍ ତାର ରେଣ୍ଡରିଂ ସେମିତି ଗୋଟିଏ ଷ୍ଟାଇଲ୍ରେ ସିଏ ଅଛି ଆଜ୍ଞା ତାର ତା କର୍ଭଟା ଏମିତି ଚାଲିଛି ଫ୍ଲାଟ୍ରେ ଅଛି ଫ୍ଲାଟ୍ ଅଛି ପୁରା କର୍ଭ ତାର ନା ଡାଉନ୍ ଅଛି ନା ଅପ୍ ଅଛି ସେ ଗୋଟେ ଲାଇନ୍ରେ ବାଲାନ୍ସ ଅଛି ଦ୍ୟାଟ୍ ଇଜ୍ ଗୁଡ୍ ନଟ୍ ବ୍ୟାଡ୍ ବହୁତ ବହୁତ ଧନ୍ୟବାଦ ଟେକ୍ନିକାଲିଟିଜ୍ ଦେଖିଲେ ଏବେ ପୁଣି ପଚାରିବା ଆମର ସ୍ପେଶାଲ ଜଜ୍ ତାଙ୍କୁ କେମିତି ଲାଗିଲା ସୁବାଷ ଭାଇନା ଆପଣଙ୍କୁ କେମିତି ଲାଗିଲା ମୋତେ ବହୁତ ଭଲ ଲାଗିଲା ଆଜ୍ଞା ଗୋଟେ ଛୋଟିଆ କଥା ଖାଲି କହିବି ଏ ଯେଉଁ କୁଣ୍ଡ ପାଣି ନା ଆଜ୍ଞା ଏ ବିଷୟରେ ଗୋଟେ ଛୋଟିଆ କଥା ଅଛି କିଛି ଲୋକ ତାଙ୍କର ପ୍ରୋବ୍ଲେମ୍ ହେଲା ଯେ ସେ କହିଲେ ଯେ କୁଣ୍ଡ ପାଣି ଏଠି ବେଲପତ୍ର ପଡ଼ିକି ପଚୁଛି ଏ ପାଣି ନିଶ୍ଚିତ ଭାବରେ ଖରାପ ଇଏ ସେଥିପାଇଁ ଗୋଟେ କମ୍ପ୍ଲେନ୍ ହେଇଥିଲା ଏବଂ ଜର୍ମାନରୁ ଆସିଥିଲେ ସାଇଣ୍ଟିଷ୍ଟ ସେମାନେ ପ୍ରମାଣ କରିଗଲେ ଯେ କୁଣ୍ଡ ପାଣି ପିଇଲେ ପ୍ରତ୍ୟେକ ଦିନ ଯେ କୁଣ୍ଡ ପାଣି ଆରଡ଼ିରେ ପିଏ ତା'ର ସ୍ୱାସ୍ଥ୍ୟ ସବୁଠାରୁ ଭଲ ରୁହେ ଏବଂ ସେ ଯେଉଁ ବ୍ୟାକ୍ଟେରିଆ ଫର୍ମେସନ୍ ହୁଏ ସେଥିରେ ସେ ଦେହ ପାଇଁ ବହୁତ ଉପକାର ଆଜ୍ଞା ମୋତେ ଲୋପିତାର ଖାଲି ସେ ଅନ୍ତରାରେ ଟିକେ କ'ଣ ହେଲା ଆଉଟସିଂ କଲା ରିଦିମ୍ ସାଙ୍ଗରେ କିନ୍ତୁ ଓଭରଅଲ୍ ବହୁତ ଭଲ ଥିଲା ପରିଷ୍କାର ରେଣ୍ଡରିଂ କିଛି ଭାବିବାର ନାହିଁ ବହୁତ ବହୁତ ଧନ୍ୟବାଦ ବିପିନ ସାର୍ ତୁମର ଗୋଟେ ସେପାରେଟ୍ ଭଏସ୍ ଯେତେ ଜଣ ଗାଇଲେ ତୁମ ଭଏସ୍ ଟିମ୍ବର୍ ଟିକେ ଅଲଗା ସେ ଯେଉଁ ଚନ୍ଦନ ଆସ କର କୋଡ଼ିଆକୁ ପୁଣି ଆହେ ବାବା ମଣି ବିଷକୁ ପିଉଷ କର ପଥରକୁ ପାଣି ଏଇ ଯେଉଁ କାମଟା ଏଇ ଯେଉଁ କାମଟା ନମିତା କରୁଛନ୍ତି ସେଇ କାମଟା ପୁରା ହଁ ସେ କାମଟା ଟିକେ ମୋତେ କମ୍ ଲାଗିଲା ଓଭରଅଲ୍ ବହୁତ ବଢ଼ିଆ ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ୍ ଆପଣଙ୍କୁ କେମିତି ଲାଗିଲା ଜଣାନ୍ତୁ ହଁ ମୋତେ ତ ବହୁତ ଭଲ ଲାଗିଲା ସେ ଯେଉଁ କଲେ ଟିକିଏ ତାଳର ଟିକିଏ ଭିଡ଼ିଆ ଇନବାଲାନ୍ସ ଲାଗିଲା କିନ୍ତୁ ତୁମେ ପକାଇ ଦେଇଛ ସେଥିରେ କି ସାଧାରଣ ଭୁଲ କେହି ଧରିପାରିବେନି ଆଉ ସାର୍ ଯେଉଁ ଟେକ୍ନିକ୍ଟି କହିଲେ ସେଇଟା ହେଇଥିଲା ତ ବହୁତ ଚାରି ଚାନ୍ଦ ଲାଗିଯାଇଥାନ୍ତା ଆଉ ଟିକିଏ ଏନର୍ଜି ଅଭାବ ହେଲା ଗୀତରେ ବୁଝିଲା ଫୁଲ୍ ଏନର୍ଜି ସହ ଗାଇଲେ ଗୀତ ତ କୁଆଡ଼େ ପ୍ରଭୁଙ୍କ ପାଖେ ଲାଗିଯିବ ଆଉ ବଢ଼ିଆ ଗାଇଲ ବଢ଼ିଆ ଗାଇଲ ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ୍ ଏବେ ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗିଛି ଏଇଟା ମୋର ବହୁତ ପ୍ରିୟ ଗୀତ ଗୀତ ମୋର ଜୀବନ ମୋତେ ବହୁତ ଭଲ ଲାଗେ ଗୀତ ସେ ବହୁତ ବଢ଼ିଆ ଗାଇଲା ପୁରା ମନ ଖୁସି କରିଦେଲା ମୋର ବହୁତ ବହୁତ ଧନ୍ୟବାଦ ଏବେ ସ୍କୋର ଜାଣିବା ଆଚ୍ଛା ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ ଲୋପିତାକୁ ସେଭେନ ଓକେ ଗୀତା ଆପା ଆପଣଙ୍କ ତରଫରୁ କେତେ ସ୍କୋର ଏଇଟ ଶିକୁନି ଭାଇନା ଆପଣଙ୍କ ତରଫରୁ ସ୍କୋର ଏଇଟ ସ୍କୋର ମିଳିଗଲା ଏବେ ରିଲାକ୍ସ ହେଇଯାଅ ଆଉ ପ୍ରେସର ହେଇକି ରୁହନି ଆରାମସେ ବସ ଅଲ୍ ଦ ଭେରି ବେଷ୍ଟ ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟରେ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏହି ମଞ୍ଚକୁ ନିମନ୍ତ୍ରଣ ଦେବା ସେ ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବରହମପୁରରୁ
दियो खै नडिया आनी नि जल्दी थांती केबे आनिबो आजि आनी नि आजि आनी न छाड़ो भोग खाइ थान तमे आनी न आउ ताले इना कमेंट के खाइबो पड़िबो माने कमेंट सुनिबा को पड़िबो आगे ओके आरंभ करबे गीता आपा आपन को पाखरु केमती लागला तपस्विन रो गीत कोहंतु मौसी आगे इरा साड़ी वाली ड्रेस ता देखाउ छी म बढ़िया देखाउ छी साड़ी बा साड़ी ना 70s रो साड़ी ए साड़ी रे की मामा नहीं मैम साड़ी स्टाइल ड्रेस ता ड्रेसटा मतलब कौन शाढ़ी वाले देखा जाऊँ चीतो ये जो इम्ती पड़ी नहीं शाढ़ी वाले देखा ड्रेसटा क्या आंदी चंदी बाबा बाबा आंदी चंदी आगे बढ़िया देखा जाऊँ ची बाबा हम कोई दो मैडम कोई ले बढ़िया देखा जाऊँ ची मासी तुम्हें भल लगा चुका तुम्हें एपर्त जहाँ गाई आसल भल लगा जहाँ भूल चुक अच्छी ना टी बड़ हेल्ले बुझीज सार कह मोर कौन सुर टी एपट सेपट हो मत शिखेदे मैडम सार मैंने कौन कहले मैडम मैंने कहले है खाली कहला अल द भेरी बेस्ट बहुत बहुत धन्यवाद सिकुनी भाई ना आपण कोंतु केमती लागिला तपस्विन रो परफॉर्मेंस तपस्विनी मु आगे पचरीबी ए जो गीतटे गाइलु मामा आगेन एटा को ठाकुरानी के पहेची मंगला मा देखिछो मंगला मंदिर जाइछो हां कोठी जाइछि किंतु माने को कोठी देखि मने ने जागा ने रे मने तो जागा तो जाइछि ह घटगा न मामा घटगा तारिणी मांगा हां मंगला मा हो छाड़ ठीक अछि मंगलमा जानी दियो कहि दियो मंगलमा काकटपुर आज्ञा मंगलमा कर माने ताकर प्रतिष्ठा काकटपुर किंतु मंगला मंदिर भी सब जगह रे अछंती हेर अछि म कहली मंगला मंदिर जाई चुके नै सेते कहली आ किछ कथा नै ठीक अछि जाई छु न आज्ञा हां बढ़िया तपस्विनी गीत रे गोटे सिंसेरिटी अछि गोटे कंसिस्टेंसी अछि से ता हिसाब रे गाउ छी आज्ञा परफेक्टली देखि जे ऊपर छुआ घबळे एंती ऊपर तळ एंती उजबाजिया चगला में नै से मैच्योरिटी अच्छी गीत बाकी सुरताल कथा विथ इट विल कम विथ द एज विथ एक्सपीरियंस थैंक यू बहुत बहुत धन्यवाद मनमत भाई ना मुहर हस देख लगुच खुशी होती बोधे जदिव मुझे ठीक से कही पारे तपस्विनी खुशी किसी तार गला गोला, मीठा गला टी भगवान बढ़िया शांति रे शांति रे से गाँव खाली गोटे प्रॉब्लम है नड़िया से कौट थोब से जापारे से नड़िया शब्द टी तार सी आ भितर से प्राय अनेक थर नड़िया टी थोई पारानी जगह खोजुला खोजु खोजु पाई था आउ सब ठीक थिला खाली नड़ियाटा तथापि रहिन ठीक जगह रे देखिबा बहुत बहुत धन्यवाद सुभाष भाई ना आपण कोहंतु छोटो पिलेटर कोन बेसी आशा करियो से जेती गाई छी ना बहुत बढ़िया गाई छी फर्स्ट क्लास थैंक यू बहुत बहुत धन्यवाद विपिन सर इते कम बयस रे स्वर ताल को चिन्हिकिरी गाइबा केते कष्ट सेटा सी एपर्त जापारे मेन कथा मैंने ताल स्वर सब मानने बहुत बढ़िया लगला तुम बयस जी तुम आपको चिन्हिक मंच पर आसिक ये अडियस गाई पार से जगन्नाथ आशीर्वाद आहरी साधना कर आज बहुत बहुत धन्यवाद शांति मैडम आपन को कमी लगी सुंदर सुरीला भयस टी छोटिया पिलाटे हेले भी बहुत सुंदर भाई सिखो चंद सिखो चंद मामा तमे बे मामा सिखो चंद मामा कोन गीत गांती हां ओ मामा को ना कोन वंदना नंद अच्छा अच्छा
ଆଉ ମାମା ଗାଉଛନ୍ତି, ତମେ ଗାଇବ, ବଢ଼ିଆ ଗାଇଲ। କିନ୍ତୁ ସେଇ ଯୋଉ ସୁର ଟିକେ ଏପଟ ସେପଟ ହେଲା, ତମେ ତ ବୁଝିପାରିବନି ବୋଧେ, ନା ବୁଝିଲ? ସୁର ଟିକେ ଖସିଛି ବୋଲି ଜାଣିପାରିଲ? ନଡ଼ିଆଟା ରଖିପାରିଲନି, ଖୋଜୁଛ ଖୋଜୁଛ, ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଛୋଟ ଝିଅଟା କେଡ଼େ ସୁନ୍ଦର ଗାଉଛି, ମାନେ ଏତେ ସୁରିଲେ ତ ବୟସଟା କହନା। ମିଠା ମହୁ ପିମ୍ପୁଡ଼ି ଲାଗିଛି, ଭଲ ଯତ୍ନ ରଖିବୁ ହେଲା। ଧନ୍ୟବାଦ ନମିତା ମ୍ୟାଡ଼ାମ। ଏଥର ଆପଣ କୁହନ୍ତୁ, ଏଇଟି ଚୁଇଁଟା ତା ପରଫର୍ମାନ୍ସ କେମିତି ଲାଗିଲା? ସିଏ ପୁରା ଯାଦୁ କରିଦେଇଛି ମୋତେ, ତା ଗଳାରେ ଯୋଉ ଯାଦୁ ଅଛି ଲୋ ମା, ଆପଣ ତ ପୁରା ମଜି ଯାଇଥିଲେ ସେ ପରଫର୍ମାନ୍ସରେ। ହଁ, ମୁଁ ମୂଳ ଦିନରୁ ତା ଗଳାରେ ପୁରା ମଜି, ମାନେ ସିଏ ମୋତେ ଯାଦୁ କରିଦେଇଛି। ଆଉ ତାପରେ ତା ଗଳା ଏତେ ମିଠା, ଏତେ ମିଠା, ମୁଁ ଯେତେବେଳେ ଆଡ଼ୁ କନିକି ଶୁଣୁଛି, ମାନେ ଆଖି ବୁଝିକି ଶୁଣେ, ମୋତେ ଲାଗେନି ଗୋଟେ ଛୋଟ ଛୁଆଟେ ଗାଉଛି ବୋଲି। ମୋତେ ଗୋଟେ ମ୍ୟାଚ୍ୟୁର୍ଡ ଭଏସ୍ ଲାଗେ ମୋତେ ତା ଭଏସ୍ଟା, ଏତେ ଛୋଟବେଳେ ଏତେ ମ୍ୟାଚ୍ୟୁର୍ଡ ଭଏସ୍ ତା'ର, ଆଉ ଏତେ ମିଠା। ଯେମିତି ଶାନ୍ତିବା କହିଲେ, ଠିକ୍ରେ ରଖିବୁ ମା, ତୁ ଆମ ଫ୍ୟୁଚର ହେଲା। ଥ୍ୟାଙ୍କ ୟୁ ମା, ଯା, ବଢ଼ିଆ ଗାଇଲୁ, ବହୁତ ବଢ଼ିଆ। ଥ୍ୟାଙ୍କ ୟୁ ମା, ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଭଲ କହିଲେ, ଏବେ ଦେଖିବା ମାର୍କ କେତେ ଭଲ ମିଳିବ। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ମାର୍କ ଦେବେ ଆପଣ? 7। ଓକେ ଗୀତା ବା 7। ଓକେ ସିକୁନି ଭାଇନା 7 ମାର୍କସ ମିଳିଗଲା। ଏଥର ତମେ ଯାଇ ବସିବ, ନେକ୍ସଟ ଟାଇମ୍ ଆସିଲା ବେଳେ ଖଇ ନଡ଼ିଆ ଭୋଗ ସବୁ ଆଣିକି ଆସିଥିବ। ଓକେ ଠିକ୍ ଅଛି, ନିଜ ସିଟ୍କୁ ଯାଇ ବସିପଡ଼, ଅଲ୍ ଦ ଭେରି ବେଷ୍ଟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାର ସମୟ ହୋଇଯାଇଛି ଏବଂ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏହି ମଞ୍ଚକୁ ନିମନ୍ତ୍ରଣ କରିବାର ସମୟ ମଧ୍ୟ ଆସିଯାଇଛି। ସେ ହେଉଛନ୍ତି ଉପାସନା ସାହୁ, ଆଉ ସେ ଆସିଛନ୍ତି ମୟୂରଭଞ୍ଜରୁ। ସପ୍ତମୀ ଗଲା, ଅଷ୍ଟମୀ ଗଲା, ଗଲା ନବମୀ ଦଶମୀ, ଗଲା ନବମୀ ଦଶମୀ, ବାଜା ବାଜିଲା, ବାଣ ଫୁଟିଲା, ପୂଜା ମଣ୍ଡପକୁ ମେଢ ଉଠିଲା, ଝଲସି ଗଲା ରସଣୀ, ସଜନୀ ଲୋ ସଜନୀ, ଚାଲି ଯିବା ଦେଖି ଭସାଣୀ। ନମସ୍କାର, ଉପାସନାର ମା, 4 ବର୍ଷରୁ ଝିଅ ଗୀତ ବୋଲି ଆସିଛି। ନମିତା ମ୍ୟାମଙ୍କର ଗୀତ ସେ ବହୁତ ଭଲ ପାଏ। ଧାର ଧାର ଲୁହ ଧାର, ତେଣୁ ତାର ଗୀତ ହାବଭାବ ଦେଖିକି ତା ବାପା ସବୁବେଳେ କୁହନ୍ତି, ଝିଅ ଭଲ ଗୀତ ବୋଲିବ, ଝିଅ ଭଲ ଗୀତ ଗାଇବ। ମୁଁ ସେଥିପାଇଁ ତାଙ୍କୁ କହିଲି ଯେ ନା, ଗୋଟେ ତାକୁ ଗୁରୁ ଦେଲେ ସେ ଭଲ ଝିଅ ଆଗକୁ ଯିବ ଆଉ ଭଲ ଗୀତଟେ ଗାଇବ। ମୁଁ ବି ଚାହେଁ ମୋ ଝିଅ ଦିନା ଦିନେ ଯେକୌଣସି ମଞ୍ଚର ଛୋଟରୁ ବଡ଼ ହେଇ ସେ ଗୀତ ଗାଇକି ନାଁ କମାଉ। ସୀତାରାମ ସାରଙ୍କ ଯୋଗୁଁ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଯୋଗୁଁ ଆଜି ଏତେ ବଡ଼ ମଞ୍ଚ ମୋ ଝିଅ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବହୁତ ଖୁସି ଲାଗୁଛି ଏତେ ଭଲ ମଞ୍ଚ ପାଇଥିବାରୁ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ ଏବଂ ସୀତାରାମ ଅଗ୍ରୱାଲ ସାରଙ୍କୁ ଏବଂ ନମିତା ମ୍ୟାଡ଼ାମଙ୍କୁ। ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି, ଜେଜେବାପା, ଜେଜେମା, ବାପା ମା, ଭାଇ ଏବଂ ମୋର ସାଙ୍ଗସାଥିମାନେ ସମସ୍ତେ ଫୋନ୍ କରନ୍ତି, ଜଣାନ୍ତି କି ଆରେ ତୁ ସିଦ୍ଧାର୍ଥ ଟିଭିରୁ ବାହାରି ସାରିଲୁଣି। ମୋତେ ସେମିତି ବହୁତ ଖୁସି ଲାଗେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭି। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୁ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ,
ନା? ଆଜ୍ଞା। ତୁ କାହିଁ ନର୍ଭସ୍ ଅଛୁ ଏବେ? ନା ମୋତେ ଦେଖି ନର୍ଭସ୍ ହେଉଛ? ନାଇଁ। ମୋତେ ଦେଖି ହଉନ ତ? ମୁଁ ବେଶୀ ନାହିଁ, ମାତ୍ର 1.5 କିଲୋ ମେକଅପ୍ ଲଗେଇଛି। ତେବେ ବର୍ତ୍ତମାନ ତୁମ କମେଣ୍ଟସ୍ ନେଇଯିବା। ଆଜ୍ଞା। ଓକେ, ଆରମ୍ଭ କରିବି ଗୀତା ବାପା ଆପଣଙ୍କ ପାଖରୁ। ଉପାସନା ତ ଗୋଟେ ବଢ଼ିଆ ସିଙ୍ଗର, ମୋତେ ଆଡ଼ଲିପ୍ଟା ବହୁତ ବଢ଼ିଆ ଲାଗିଲା, ଏକଦମ ପକ୍କା ସୁରରେ ଲଗେଇଲା। କିନ୍ତୁ ଫାର୍ଷ୍ଟ ଅନ୍ତରାଟା ସୁରରେ ମୋତେ ଲାଗିଲାନି, ଟିକେ କମ୍ ଲାଗିଲା ମାମା ସ୍ରୁ। ସେକେଣ୍ଡ ଅନ୍ତରା ମେକଅପ୍ ହେଇଗଲା, ବାକି ଓଭରଅଲ୍ ଠିକ୍ଠାକ୍ ଥିଲା ଆଉ। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା? ଉପାସନା ସୁରିଲା ସିଙ୍ଗର, ଆଉ ସୁରରେ ସେ ଯେଉଁ ନାରେସନ୍ଟା ପୁରା ଯେଉଁ ଏଣ୍ଡ ଥିଲା ଦୁନିଆ ଭିକାରୀ, ସେଇଟା ବ୍ୟୁଟିଫୁଲ, ପୁରା ପୁରା ଷ୍ଟେଡି ଲଗେଇଲା। ସେଇଟା ବହୁତ ବାହାଦୁରର କଥା, ନାରେସନ୍ ଷ୍ଟେଡି ଲଗେଇବା ଡିଫିକଲ୍ଟ ପାର୍ଟ, କିନ୍ତୁ ସିଏ ବହୁତ ସୁନ୍ଦର ଲଗେଇଲା। ସେଇଟା ମୋତେ ଖୁସି କରିଦେଲା ସେଇ ଜାଗାରେ ସିଏ। ଥ୍ୟାଙ୍କ ୟୁ। ବାକି ଚଲତା ହେ ଚଲେଗା। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ କ'ଣ? ଲାଷ୍ଟ ରାଉଣ୍ଡର ଗୀତଟା ମୋତେ ଭାବୁଛି ଆଜିର ପରଫର୍ମାନ୍ସ ଅପେକ୍ଷା ବେଟର୍ ଥିଲା ଲାଷ୍ଟ ରାଉଣ୍ଡରେ। ତ ଆଜି ପରଫର୍ମାନ୍ସଟା ଏତେ ଇମ୍ପ୍ରେସିଭ ମାନେ ମୋ ପାଇଁ ହେଲାନି, ଠିକ୍ ହେଇଛି, କିନ୍ତୁ ମୋତେ ମାନେ ଉତ୍ସାହିତ ହେଉନି କି ଉତ୍ତେଜିତ ହେଇପାରିଲି। ଓକେ, ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବି ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଛି ଜଣେଇବେ? ମୋତେ ଓଭରଅଲ୍ ଭଲ ଲାଗିଲା, ଖାଲି ତୁମର ସେ ଯେଉଁ ପ୍ରଥମ ଆଡ଼ଲିପ୍ଟା ବି ଟିକେ ଅସୁବିଧା ଲାଗିଲା, ତାପରେ ଫାର୍ଷ୍ଟ ଅନ୍ତରା ବି ଟିକେ ଡଲ୍ ଲାଗିଲା, ସେକେଣ୍ଡ ଅନ୍ତରା ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ ସାର୍। ତେଣୁ ଓଭରଅଲ୍ ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ସାର୍। ବିପିନ ସାର୍, ତୁମ ପାଖରେ ନମିତା ଅଗ୍ରୱାଲ ହେବାର ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି, ତୁମେ ଚେଷ୍ଟା କର, ସାଧନା କର, ଠାକୁରଙ୍କ ଆଶୀର୍ବାଦ ରହିଲେ ତୁମେ ନିଶ୍ଚୟ ନମିତା ଅଗ୍ରୱାଲ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଉପାସନାଙ୍କର ଉପାସନା? ପ୍ରଥମେ ତ ସେ ନ୍ୟାରସନ୍ଟା ଉପାସନା, ଠାକୁରଙ୍କୁ ଉପାସନା କଲା ଭଳି ଲାଗିଲା। ଥ୍ୟାଙ୍କ ୟୁ ମ୍ୟାମ୍। ଆଉ ଓଭରଅଲ୍ ଗୀତଟି ଭଲ ଲାଗିଲା, ଟୋଟାଲ୍ ବଢ଼ିଆ ଲାଗିଲା, ସୁନ୍ଦର ଭଏସ୍, ଆଉ ନମିତା ଅଗ୍ରୱାଲଙ୍କ ସାଥିରେ ମିଶି ଯାଉଛି, ତେଣୁ ବହୁତ ଭଲ, ଟିକିଏ କୁଆଡ଼େ ଭୁଲ ଠିକ୍ ରହିବ। ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଏବେ ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗିଛି? ମୋତେ କୋରସ୍ଟା ବହୁତ ଭଲ ଲାଗିଲା। ନାଇଁ ନାଇଁ, ବହୁତ ପରିଶ୍ରମ କରି କୋରସ୍ ଗାଇଛନ୍ତି ସମସ୍ତେ, ଆଉ ଗୀତଟା ବହୁତ ଭଲ ଗାଇଲା, ସେ ବହୁତ ଭଲ ଗାଇଲା, ବହୁତ ସୁନ୍ଦର ଝିଅଟେ। ସତରେ ଯଦି ଆପଣଙ୍କ ଭଳିଆ ଜଜ୍ ରହିବେ ନା, ପୁରା ଶୋରେ ସମସ୍ତେ ୱିନର୍ ହେବେ। ନାଇଁ ବହୁତ ଭଲ ଗାଇଲା। ବହୁତ ବହୁତ ଧନ୍ୟବାଦ। ଏବେ ଯିବା ସ୍କୋର ପାଇଁ। ଆଜ୍ଞା। ଓକେ, ଆରମ୍ଭ କରିବି ସିକ୍ରି ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? 7। ଓକେ, ଗୀତା ବାପା ଆପଣଙ୍କ ସ୍କୋର 7। ଓକେ, ମନ୍ମଥ ଭାଇନା ଆପଣଙ୍କ ତରଫରୁ ସ୍କୋର କେତେ? 8। ସ୍କୋର ମିଳିଗଲା, କମେଣ୍ଟସ୍ ମିଳିଗଲା, ଏବେ ଟିକେ ରିଲାକ୍ସ ହେଇଯାଅ, ଆରାମସେ ବସ। ଓକେ, ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା ପରଫର୍ମାନ୍ସ କେତେ ଭଲ ହେଉଛି, ପିଲାମାନେ କେତେ ସିରିୟସ୍ ହେଇଗଲେଣି, ଏବଂ ଜଜେସ୍ମାନଙ୍କ ପାଇଁ କେତେ କଷ୍ଟଦାୟକ ହେଇଗଲାଣି ସେମାନଙ୍କୁ ଜଜ୍ କରିବା। କିନ୍ତୁ ତାପରେ ବି ଜଜ୍ ତ କରିବାକୁ ପଡ଼ିବ, ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେବାକୁ ପଡ଼ିବ। କିନ୍ତୁ ଆଜି ସମୟ ହେଇଯାଇଛି ଆପଣମାନଙ୍କଠାରୁ ଗୋଟେ ଛୋଟ ବିଦାୟ ନେବାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।